ପାର୍ବତୀ ପ୍ରଧାନ। ଏଇ ଯୋଉ ଭୋଟ ମାଗିବାକୁ ଆସୁଛନ୍ତି, ଏସବୁ ଆପଣ କଣ କେମିତି ଲୋକ ଦେଖି ଭୋଟ? କ୍ୟାଣ୍ଡିଡେଟ୍ ଦେଖିକିରି ଭୋଟ ଦେବି। କ୍ୟାଣ୍ଡିଡେଟ୍ ନ ଦେଖିଲେ ମୁଁ ଭୋଟ ଦେବିନି, କାହିଁକିନା ମୋ କାନ୍ଥରେ ସାପ କାଟି ଛଡ଼େଇଛି। ମୋ ପିଲାଙ୍କୁ ଗୋଟେ 5 ସିଙ୍ଗିଲ ପଇସା କିଏ ଦେଇନାହାନ୍ତି କି ବଖରା ଘର ଦେଇନାହାନ୍ତି। ଯେକୌଣସି ପାର୍ଟି ହଉ, ମୁଁ କ୍ୟାଣ୍ଡିଡେଟ୍ ଦେଖିକିରି ଭୋଟ ଦେବି। ଯୋଉ କ୍ୟାଣ୍ଡିଡେଟ୍ ଭଲ ତ ମୋ ମନକୁ ପାଇବ, ଯିଏ ମୋ ପିଲାଙ୍କର ବାପା, ଏଇ ମୋ ପିଲା, ମୁଁ ଯୋଉଥିରେ ଦେବି ମୋ ପିଲା ସେଇଥିରେ ଦେବେ। ବାପା, ଏଇ କ୍ୟାଣ୍ଡିଡେଟ୍ଟା ଦେଖିବା, ଏଥର ଯେବେ କିଛି ସାହାଯ୍ୟ କରିବେ। ସେହେତୁ କ୍ୟାଣ୍ଡିଡେଟ୍ ଦେଖିକିରି ଭୋଟ ଦେବୁନା। ମୋ କାନ୍ଥ ଦେଖୁନାହାନ୍ତି, ସାପ କାଟି ଛଡ଼େଇଛି। ମୋ ପିଲାଙ୍କୁ ଦଉନାହାନ୍ତି। ମୁଁ ଛେଳି ଗୋରୁ ଗାଈ ବିକି ମୋ ସ୍ୱାମୀ ଥିଲା। କାମ କରନ୍ତୁ, ଆପଣ ତାକୁ ଭଲ କ୍ୟାଣ୍ଡିଡେଟ୍ ଭୋଟ ଦେବେ। କ୍ୟାଣ୍ଡିଡେଟ୍ ଦେଖିକିରି ଭୋଟ ଦେବି, ଆଉ ଅଡ଼ିନାଡ଼ିକି ଦେବିନି। ଅଡ଼ିନାଡ଼ି ବେଳେ କହନ୍ତି, ଯେମିତି ଭୋଟ ପାଇଯାଉନ୍ତି, ଗୋଡ଼ ହାତ ଧରିକି ନଉଛନ୍ତି, ତାପରେ କ'ଣ କହନ୍ତି, ତେମେ ଗଲେ ତେମେ କିଏ, ସେ ଚିହ୍ନୁନାହାନ୍ତି। ଏମିତିଆ କାମ କରୁଛନ୍ତି। ଆଉ ଭୋଟ ଛିଡ଼ା ଆଣିଦେଲେ, ଯୋଉ ବାତ୍ୟା ପବନ ହେଲା, ଜରି ଗୋଟେ ଗୋଟେ ମିଳିଥିଲା, ଇଏ ଆଣିଲେ ଦି ଦି ଖଣ୍ଡ କରିକି ଦେଇଦେଲେ। ହେଲା ବା, ଏଇଆ କରିଛନ୍ତି ଦୁର୍ନୀତି। ଆଉ ଭୋଟ ପାଇଁକି ଆଇଲେ ହେରି ବୋଲିକି, ଯେକୌଣସି ଲୋକ ହଉ, ସେ ଯୋଉ ଲୋକ, ଆମେ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବୁ। ବିଜେଡ଼ି ହଉ, ବିଜେପି ହଉ କି କଂଗ୍ରେସ ହଉ, ଯିଏ ସ୍ୱାଧୀନ ହଉ, ଯିଏ ହଉ, କ୍ୟାଣ୍ଡିଡେଟ୍ ଦେଖିବୁ। ଭଲ କ୍ୟାଣ୍ଡିଡେଟ୍ ଯିଏ, ଆମେ ଜାଣିବୁ ଏଇ ଲୋକ, ଆମେ ଭୋଟ ଦେଲେ ପାଇବୁ। ଆଉ ନହେଲେ ବାତ୍ୟା ପବନ କି ମେଘ ପବନ ଆଇଲେ ଏଇଠି ଦି ଖଣ୍ଡ ଲେଖା କରିକି ଜରିକି ଖଣ୍ଡ ଖଣ୍ଡ କରିକି ଦେବେନି। ଗୋରୁଙ୍କ ପାଇଁ ଦାନା ପଟା ଆସିବ, 5 କିଲୋ ଆଇଲେ 2 କିଲୋ ଦେବେ, 3 କିଲୋ ମାଇଲେ। ଚୁଡ଼ା ଆସିବ କି ଗୁଡ଼ ଆସିବ, ଯାହା ଆସିବ ସବୁ ଆସିନି, ସବୁ ସିଆଡ଼େ ଗଲା, ସଇଲା। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।